ଢେଙ୍କାନାଳ କୁଞ୍ଜକାନ୍ତ ଅଞ୍ଚଳରେ ଜଣେ 87 ବର୍ଷିଆ ବୃଦ୍ଧା ଅସୁସ୍ଥତା ଯୋଗୁଁ ନିଜ ଘରେ ସ୍ୱତନ୍ତ୍ର ଭାବରେ ନିର୍ବାଚନ ମତ ସାବ୍ୟସ୍ତ କରିଛନ୍ତି। ପିଏନ୍ ସତ୍ୟଭାମା ଆମା ନାମକ ଏହି ବୃଦ୍ଧା ମହିଳା 35 ବର୍ଷ କାଳ ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ଜିଲ୍ଲାରେ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୂପେ କାର୍ଯ୍ୟ କରି 15ଟି ନିର୍ବାଚନରେ ନିଜ ଦାୟିତ୍ୱ ସୁଚାରୁରୂପେ ତୁଲାଇଥିଲେ। ଶାରୀରିକ ଅସୁସ୍ଥତା ଯୋଗୁଁ ଘରେ ମତଦାନ କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ ପତ୍ର ଦେଇଥିଲେ। ତାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଆଜି 2 ଜଣ ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର ତଥା ସହସ୍ର ବନ୍ଧୁକଧାରୀ ପୋଲିସଙ୍କ ଉପସ୍ଥିତିରେ ବୃଦ୍ଧାଙ୍କ ଶୟନ କକ୍ଷକୁ ବୁଥ୍ କରାଯାଇଥିଲା। ଆମା ସତ୍ୟଭାମା ନିଜର ଭୋଟ୍ ଦେବା ପରେ ଭୋଟ୍ ବାକ୍ସକୁ ଯୋଉ ମୁଦରେ ସିଲ୍ କରାଯାଇଥିଲା, ଭୋଟ୍ ଦେଇ ସେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି ତଥା ନିର୍ବାଚନ ଆୟୋଗଙ୍କୁ ପୁଅ ବହୁ ଧନ୍ୟବାଦ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ ଭାରତର ନିର୍ବାଚନ ଆୟୋଗକୁ ଧନ୍ୟବାଦ ଦେବି। ଆମେ ମାନେ ବି ଚିନ୍ତାରେ କରୁଥିଲୁ ଯେ ଆମ ଘରେ 85 ବର୍ଷ ବୟସ୍କ ମୋ ମା ନିଜେ 87 ବର୍ଷର, ସିଏ କେମିତି ଭୋଟ୍ ଦେବାକୁ ଯିବେ, ଭୋଟ୍ କେନ୍ଦ୍ରକୁ କେତେ ବାଟ ବୋଲି ଆମେ ମଧ୍ୟ ଚିନ୍ତାରେ ଥିଲୁ କେମିତି ତାଙ୍କୁ ନେବୁ ବୋଲି। ଯେହେତୁ ସମସ୍ତଙ୍କର ଭାରତ ବର୍ଷରେ ମତଦାନ କରିବାର ଅଧିକାର ଅଛି, ସେ ବିଷୟରେ ଭାରତୀୟ ନିର୍ବାଚନ ଆୟୁକ୍ତ ଯେଉଁ ଚିନ୍ତା କରିଛି, ଅଭିନବ ଉପାୟ ଚଳିତ ବର୍ଷ ଗ୍ରହଣ କରିଛନ୍ତି, ହୋମ୍ ଭୋଟିଂ, ମାନେ ଯେଉଁମାନେ ବୟସ୍କ ଲୋକ ଆସିପାରିବେନି, ବାଲଟ୍ ପେପର ତାଙ୍କ ଘରକୁ ଯିବ, ସେ ଘର ଭିତରେ ଗୋଟେ ବୁଥ୍ ଭଳିଆ କରାଇକି ସିକ୍ରେସି ମତଦାନ କରିବେ। ଏଇଟା ଗୋଟେ ଖୁବ୍ ସୁନ୍ଦର ପଦକ୍ଷେପ, ଅଭିନବ ପଦକ୍ଷେପ ହେଇଛି। ଆଉ ଆମର ଯେଠି ୱାର୍ଡ଼ରେ ବୁଥ୍ ଅଫିସର ଅଛନ୍ତି, BL ଅଛନ୍ତି, ଆମର ଷଡ଼ଙ୍ଗୀ ମ୍ୟାଡ଼ାମ କୁଞ୍ଜନ ସ୍କୁଲ ଯିଏ ଟିଚର ଅଛନ୍ତି, ତାଙ୍କଠୁ ଏ ବିଷୟରେ ଜାଣିଲା ପରେ ଆମେ ତାଙ୍କ ନିକଟରେ ଆବେଦନ କରିଥିଲୁ, ଯାହା ଡକ୍ୟୁମେଣ୍ଟସ ଆବଶ୍ୟକ ଦେଇକିରି, ସେ ଡକ୍ୟୁମେଣ୍ଟସ ଦେଇକି ସେଠି ତାଙ୍କର ଉପରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏଇଟା ଜଣାଇଥିଲେ। ନିର୍ବାଚନ ଅଧିକାରୀ ଏଇଟାକୁ ଗ୍ରହଣ କଲେ, ଗ୍ରହଣ କଲା ପରେ ଆମକୁ ଅନୁମତି ମିଳିଲା ଘରେ ଭୋଟିଂ ଦେବା ପାଇଁ। ତଦନ୍ତରେ ଆଜି ସ୍ଥିର ହୋଇଥିଲା ତାରିଖ, ଆଜି ସକାଳେ ଆମର ନିୟମ ଅନୁଯାୟୀ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟ କାର୍ଯ୍ୟକ୍ରମ, BLO ମ୍ୟାଡ଼ମ ସମସ୍ତେ ଆସିଥିଲେ ପୋଲିସ ଉପସ୍ଥିତିରେ ଭିଡ଼ିଓଗ୍ରାଫି ମାଧ୍ୟମରେ ଘରେ। ଆଉ ମୋ ମା 87 ବର୍ଷ PN ସତ୍ୟଭାମା ମା ଭୋଟଦାନ କରିଥିଲେ, ଗୋଟେ ସୁନ୍ଦର ଅଭିନବ, ସିଏ ମଧ୍ୟ ଭୋଟଦାନ କରି ଏ ବୟସରେ ବହୁତ ଖୁସି। ସବୁ ବର୍ଷ ତାଙ୍କୁ ନେବାକୁ ପଡ଼ୁଥିଲା, ଏଇ ବର୍ଷ ଭଲ ସୁବିଧା, ଶାଶୁଙ୍କୁ ନେବାକୁ ପଡ଼ୁଥିଲା, ଏଇ ବର୍ଷ ଟିକେ ସୁବିଧା ହେଲା, ଘରେ ଆସିକି ଭୋଟ ଦେଲେ, ସେ ତ ଯାଇପାରୁନାହାନ୍ତି, ତାଙ୍କୁ ଟେକି ନେବାକୁ ପଡ଼ୁଥିଲା, ଏ ବର୍ଷ ସୁବିଧା ହେଲା, ଘରେ ଆସିକି ଦେଉଛନ୍ତି, ଆମ ପାଇଁ ବହୁତ ସୁବିଧା ହେଲା, ଭୋଟିଂ ବହୁତ ଭଲ ହେଲା, ଭିଡ଼ିଓ ଫଟୋଗ୍ରାଫର ସବୁ ଆସିଲେ ଭଲ ସୁବିଧା ହେଲା। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।